लक्ष्य चुना लक्ष्य चुना ଆଉ କଣ ଟାଣିବେ କିଛି ଟାଣିବାର ନାହିଁ କିଛି ଟଣାଟଣି ନାହିଁ ବାପ ପୁଅ ଯୋଉଟା ହଉଛି 100 ଦେଖିଲେ 10 କେଜି ହଉଛି ଚୁନା ଗୁରା ବଢିଛନ୍ତି ବାପା ନଷ୍ଟ କରୁଛନ୍ତି ମାଛ ବଢିଛନ୍ତି ଚୁନା ଗୁରା ବାପ ପୁଅ ହଉଛ ତମେ ସବୁ ସେଇ ସଂସାରରେ ଡୁଡୁ ଖେଞ୍ଚି ହେଇଯିବ किलो वाला नहीं आसा बेपार ठिया ना कंप्यूटर कौन आनछि जाऊ तुम बढ़िया कौन तू इमिति कहीं तुम बढ़िया नुह कि से बढ़िया आहरी तुम खाइब बड़ हेले कौन है आज नाचू जा ଭଲ କରୁଛନ୍ତି ନା ସେଇ ଟୋକିଟା ଭଲ କରୁଛି ତାକୁ ଦେଖି ଏତେ ଇଏ ଦେଖିଲେ କଣ ହେଇଥାନ୍ତା ନାନୀ ପଟା ଥିଲା ଆଉ